ଆରେ ଜୀବନରେ ଯେଉଁ ଜିନିଷ ଯେତେବେଳେ କରିବା କଥା ନ କଲେ ଶେଷରେ ଭାବିଲେ ବି କ'ଣ କରିବା? ଜଣେ ପର୍ବତ ଉପରେ ଗୋଟେ ରାକ୍ଷସୀ ଥିଲା। ଯେତେ ଲୋକ ଯାଆନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ପଚାରେ। କ'ଣ ପଚାରେ ଜାଣିଛନ୍ତି ନା? ମୁଁ ଯୋଡ଼ିଏ ପ୍ରଶ୍ନ ପଚାରିବି, ଯଦି ଉତ୍ତର ଦେଇଦେବ ଠିକ୍, ନହେଲେ ତୁମକୁ ମୁଁ ଖାଇବି। ବହୁତ ଲୋକ ଯାଆନ୍ତି। କ'ଣ ପଚାରିଲା? କହିଲା, ସକାଳୁ ଚାରି ଗୋଡ଼ିଆ, ମଧ୍ୟାହ୍ନରେ ଦୁଇ ଗୋଡ଼ିଆ, ଅପରାହ୍ନରେ ତିନି ଗୋଡ଼ିଆ, ଗଲାବେଳକୁ ନିଜେ ଯାଇପାରନ୍ତିନି, ସେ ପ୍ରାଣୀଟି କିଏ? ଲୋକ ବୁଝିପାରନ୍ତିନି, ଉତ୍ତର ଦିଅନ୍ତିନି। କେତେ ଲୋକଙ୍କୁ ଖାଇଛନ୍ତି। ଆପଣମାନେ ଭଳିଆ ଜଣେ ବୁଦ୍ଧିଆ ଲୋକ ରାସ୍ତାରେ ଗଲା। କ'ଣ ବୁଝୁଛନ୍ତି ତ? ସେ ପଚାରିଲା, କହିଲା, ମୁଁ କହିଦେବି। କହିଲା, କହିଦେନେ ରଖିଲା। କହିଦେବୁ ଯଦି ମୁଁ ମରିବି, ନ କହିଲେ ତୁମକୁ ମାରିବି। ଏମିତି କେତେ ଲୋକ ସେ ମାରି ସାରିଲାଣି। ସେ କହିଲା, ସେ ଲୋକ ଖୋଜିବା ଦରକାର ନାହିଁ, ସେ ଲୋକଟା ମୁଁ। କହିଲା, ମାନେ? ମୁଁ ପ୍ରାତଃ କାଳରେ ଚାରି ଗୋଡ଼ିଆ। ଛୋଟଟା, ଛୋଟ ପିଲା କେମିତି ଚାଲେ? ଦୁଇଟା ହାତ ତଳେ, ଦୁଇଟା ଗୋଡ଼ ତଳେ। ମଧ୍ୟାହ୍ନରେ ଦୁଇ ଗୋଡ଼ିଆ, ମାନେ ପୁରା ଦୁଇ ଗୋଡ଼ରେ ଚାଲେ। ଅପରାହ୍ନରେ ତିନି ଗୋଡ଼ିଆ। ତିନି ଗୋଡ଼ିଆ ମାନେ ଦୁଇ ଗୋଡ଼ ଆଉ ଗୋଟେ ବାଡ଼ି। କେତେ ଗୋଡ଼ିଆ? ମଲା ବେଳକୁ ନିଜେ ଯାଇପାରେନି, ଲୋକେ ତାକୁ ନିଅନ୍ତି। ବୁଝୁନ? କହିଲା, ସେଇ ପ୍ରାଣୀଟା ମୁଁ। କହିଲା, ଏତେ ଦିନ ତୁ ଉତ୍ତର ଦେଲୁ, ଆଜି ମୋର ଦେହ ତ୍ୟାଗ କଲି।